ହାତରେ ଚମ୍ପାବର ଗୌରୀ ବେତ ପତକା ଆଉ ଖଟୁଲି ସାଙ୍ଗକୁ ମୟୂରପୁଚ୍ଛ ନେଇ ପରିକ୍ରମା କରୁଛନ୍ତି ମା ଦଣ୍ଡକାଳୀ। ଢୋଲ ମହୁରୀ ଘଣ୍ଟ ଘଣ୍ଟା ଓ ଝାଞ୍ଜର ନିଦାନରେ ମୁଖରିତ ହେଉଛି ପରିବେଶ। ରୁଦ୍ରକାଳୀଙ୍କ ମହିମା ଗାନ କରୁଛନ୍ତି ପାଟ ଭୋଗତା। ଛୁଣା ଧୂପର ମହକରେ ମନରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ଭାବନା। ମେଷ ସଂକ୍ରାନ୍ତି ଯାଏ ଚାଲିବାକୁ ଥିବା ରୁଦ୍ରକାଳୀଙ୍କ ଦଣ୍ଡଯାତ୍ରାର ଏଭଳି ପରମ୍ପରା ଆୟୋଜିତ ହେଉଛି ଗୁଜରାଟର ସୁରଟରେ। କାମ ଅନ୍ୱେଷଣରେ ଗଞ୍ଜାମରୁ ସୁରଟ ଆସିଥିବା ପ୍ରବାସୀ ଓଡ଼ିଆମାନେ ବିଗତ 30 ବର୍ଷ ଧରି ଓଡ଼ିଶା ବାହାରେ ଓଡ଼ିଆ ସଂସ୍କୃତିକୁ ନୂଆ ଉଚ୍ଚତାକୁ ନେଇଛନ୍ତି। 30 ବର୍ଷ ତଳେ ପ୍ରବାସୀ ଗଞ୍ଜାମ ବାସିନ୍ଦାଙ୍କ ଆଧ୍ୟାତ୍ମିକ ବିଚାରକୁ ସମ୍ମାନ ଦେବା ପାଇଁ ବୋଇରାଣୀ ବଡ଼ ଆଗୁଳ ଗାଁର ଲକ୍ଷ୍ମଣ କରଣଙ୍କ ପ୍ରେରଣାରେ ହରିଡ଼ାପଦର ଗାଁର ଶିବରାମ ଡାକୁଆ ସୁରଟରେ ମୁକ୍ତେଶ୍ୱର ମହାକାଳୀଙ୍କ ମନ୍ଦିର ନିର୍ମାଣ କରି ଆରମ୍ଭ କରିଛନ୍ତି ରୁଦ୍ରକାଳୀ ଉପାସନା। ଦଣ୍ଡନାଟ ଜରିଆରେ ଓଡ଼ିଶା ବାହାରେ ରହି ସୁଦ୍ଧା ଓଡ଼ିଶାର ଅନୁଭବ କରିଥିବା କହିଛନ୍ତି ଶ୍ରଦ୍ଧାଳୁ। ଏଠି ମଧ୍ୟ ଯେଉଁ ଦଣ୍ଡଯାତ୍ରା ମାଆଙ୍କର ଆମେ ଦେଖିଲୁ, ଏମିତି ଲାଗୁଛି କି ଆମେ ଦ୍ୱିତୀୟ ଓଡ଼ିଶାରେ ହିଁ ଅଛୁ। ଆଉ ଏଠି ଓଡ଼ିଶାଠୁ ବି ଅଧିକ ସୁନ୍ଦର ଭାବରେ ମାଆଙ୍କର ଯାତ୍ରା ହେଉଛି। ଆଉ ଅସଂଖ୍ୟ ଲୋକମାନଙ୍କର ଯେଉଁ ଭକ୍ତମାନଙ୍କର ଏଠି ସମାଗମ ହେଉଛି, ତାହା ଦେଖିଲେ ବି ଏମିତି ଲାଗୁଛି କି ଆମେ ପ୍ରକୃତରେ ଓଡ଼ିଶାରେ ଅଛୁ। ବର୍ତ୍ତମାନ ମୁଁ ସୁରତରେ ଆଜିକି 20 ବର୍ଷ ହେଲା ରହିଲିଣି, କିନ୍ତୁ ମୁଁ ଜାଣିନି ଯେ ମୁଁ ଓଡ଼ିଶାରେ ଅଛି ନା ସୁରତରେ ଅଛି ନା କେଉଁଠି ଅଛି। ମାନେ ସୁରତରେ ସବୁ ଜିନିଷ ଦଣ୍ଡନାଚଠୁ ଧରିକି ସବୁ ଜିନିଷ ଆମେ ଦେଖୁଛୁ। ଆଉ ଦଣ୍ଡନାଚ ଏମିତି ଗୋଟେ ଜିନିଷ ଯେ ମୁଁ ଚାହୁଁଥିଲି ଓଡ଼ିଶାକୁ ଯାଇ ଦଣ୍ଡନାଚ ଦେଖିବି, କିନ୍ତୁ ଏଠି ମୁଁ ସେହି ସବୁ ଜିନିଷ ଦେଖିବାକୁ ପାଉଛି। ଆଜିର ତାରିଖରେ ସୁରଟରେ ଗୋଟେ ଦ୍ୱିତୀୟ ଓଡ଼ିଶା ପରି ଦଣ୍ଡନାଚ ମଧ୍ୟ ଚାଲିଛି, ପ୍ରାୟ 30 ବର୍ଷ ହୋଇଗଲାଣି। ଯିଏ ମାଆଙ୍କୁ ମାନିଛି ତାର ମନସ୍କାମନା ପୂର୍ଣ୍ଣ ହୋଇଛି ଆଉ ସବୁକିଛି ଭଲ ହୋଇଛି। ସୁରଟରେ ନିଷ୍ଠାର ସହିତ ଚାଲିଛି ହର ଗୌରୀଙ୍କ ଦଣ୍ଡଯାତ୍ରା ବିଧି। ଦଣ୍ଡରେ ସାମିଲ ହୋଇଥିବା ଭକ୍ତମାନେ ମାନସିକଧାରୀଙ୍କ ଦାଣ୍ଡରେ ପାଳୁଛନ୍ତି କାମନା ଦଣ୍ଡ। ମଧ୍ୟାହ୍ନରେ ତତଲା ବାଲିରେ ଗଢ଼ି ବାଲିଦଣ୍ଡ ଭୋଗୁଥିବା ବେଳେ ଅପରାହ୍ନରେ ଜଳଦଣ୍ଡ ଓ ରାତ୍ରରେ ଗଞ୍ଜାମ ଭଳି ସମାନ ଢଙ୍ଗରେ ଆୟୋଜିତ ହେଉଛି ଅଗ୍ନିଦଣ୍ଡ। ଭକ୍ତମାନେ ଖାଲି ପାଦରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଭ୍ରମଣ କରିଥାନ୍ତି। 13 ଦିନରେ ଉଜାଗର ଦଣ୍ଡ ପାଳିବା ସହିତ ଅଫୁଟା ଅବଟା ଓ ଅକଟା ଭୋଜନ କରି ମାନନ୍ତି ଆହାର ଦଣ୍ଡ। ଭକ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମନୋରଞ୍ଜନ ନିମିତ୍ତ ନାନା ରସର ଅଭିନୟ ପ୍ରଦର୍ଶିତ ହୋଇଥାଏ। ସୁରଟର ଦଣ୍ଡଯାତ୍ରା ପରମ୍ପରା 3 ଦଶନ୍ଧି ଧରି ପ୍ରଚଳିତ ଥିବା କହିଛନ୍ତି ଭକ୍ତ। ଏଇ ଯେ ସୁରଟରେ ଆମେ 30 ବର୍ଷ ହେଲା ଚାଲିଛି ଆମର ମାଆଙ୍କ ଯାତ୍ରା, ତାପରେ ଲୋକ ବରଣ କରିକିରି ଯିଏ ଯାହା ଜାଗାକୁ ନେଉଛନ୍ତି ଆମର ଦଣ୍ଡବିଧାନ ଆମେ ଚଳାଉଛୁ। ପ୍ରଥମରେ ବାଟ ବରଣ, ଦ୍ୱିତୀୟରେ ହେବ ଧୂଳିଦଣ୍ଡ, ତୃତୀୟରେ ପାଣିଦଣ୍ଡ, ଚତୁର୍ଥରେ ଅନ୍ନଭୋଜନ, ରାତ୍ର 12 ଘଣ୍ଟା ସମୟରେ ଅନ୍ନଭୋଜନ ହେବ, ତାପରେ ମାତାଙ୍କୁ ଖେଳା ହେବ। ଗାଁରେ ତ ଯାଇପାରୁନି, ସୁରଟରେ ବର୍ତ୍ତମାନ ରହୁଛି। ସେ ସୁରତ ମୁକ୍ତେଶ୍ୱର ମହାକାଳୀ ମନ୍ଦିର ଅଛି, ସେଇଟା ଆମ ଦଣ୍ଡ ବାହାରୁଛି, ସେଇଠି ମୁଁ ଦଣ୍ଡ ଯାଉଛି। ମୋର ମାନସିକ ଅଛି, 5 ବର୍ଷ ଯିବାର ଅଛି, ଏବେ 3 ବର୍ଷ ମୋର ପୂରଣ ହୋଇଗଲା, ଆଉ 2 ବର୍ଷ ବାକି ଅଛି ମାନସିକ ଯିବାକୁ। ପାଣିଦଣ୍ଡ ଧୂଳିଦଣ୍ଡ ଲାଷ୍ଟ ଅଗ୍ନିଦଣ୍ଡ ହେଉଛି, ତାପରେ ଏକି 13 ଦିନ ହେଲା ଆମେ ମାଆକୁ ଧରି ବୁଲୁଛି। କିଛି କଷ୍ଟ ଫଷ୍ଟ କିଛି ଜଣାପଡ଼ୁନି, କି ଜଣାପଡ଼ି ଜଣା ବି ପଡ଼ୁନି ଆମେ ସୁରତରେ କରୁଛୁ କି ଓଡ଼ିଶାରେ କରୁଛୁ, ହେଲା ଏଇଟା ଦ୍ୱିତୀୟ ଓଡ଼ିଶା ଆମର ସୁରତ। ଓଡ଼ିଶା ବାହାରେ ଓଡ଼ିଆଙ୍କ ନିଆରା ପର୍ବ ସେମାନଙ୍କ ମଧ୍ୟରେ ଏକତା, ଭାଇଚାରା ଓ ଈଶ୍ୱର ବିଶ୍ୱାସ ସୃଷ୍ଟି କରିବା ସହିତ ସଦ୍ଭାବନା ସୃଷ୍ଟି କରିବାରେ ସଫଳ ହୋଇଛି। ସୁରଟର ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।